ଭାରତୀୟ ଗଣମାଧ୍ୟମ ସଂସ୍ଥାମାନଙ୍କୁ ମଧ୍ୟ ଚିନ୍ତା କରିବାର ସମୟ ଆସିଯାଇଛି, ସ୍ପେସିଆଲି ଯେଉଁମାନେ ରିପୋର୍ଟିଂ କରୁଛନ୍ତି ଆଉ ଯେଉଁମାନେ ଆଙ୍କରିଂ କରୁଛନ୍ତି। କାହିଁକି ନା ଆପଣମାନେ ଯାହା ଦେଖାନ୍ତି, ତାହା ଉପରେ ମ୍ୟାକ୍ସିମମ୍ ଲୋକ ଭରସା କରନ୍ତି। କିନ୍ତୁ ଆପଣ ଯେତେବେଳେ ଆମ୍ବକୁ ପଣସ, ପଣସକୁ ଆମ୍ବ ଏମିତି ଦେଖାନ୍ତି ବା ଆପଣ ସତକୁ ମିଛ, ମିଛକୁ ସତ କରିକି ଦେଖାନ୍ତି, ସେତେବେଳେ ପବ୍ଲିକ ମାନଙ୍କର ଫ୍ରଷ୍ଟ୍ରେସନ୍ ବି ଆପଣଙ୍କ ଉପରେ ଆସିବାଟା ସ୍ୱାଭାବିକ। ଗତକାଲି ଯନ୍ତର ମନ୍ତର ମଇଦାନରେ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଟ୍ରୋଲ କରାଯାଉଥିଲା, କୋଉଠି ନା କୋଉଠି ଆପଣ ଦେଖିବେ ଯେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଫ୍ରଷ୍ଟ୍ରେସନରେ ଅଛନ୍ତି। କାହିଁକି ନା ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ଛୋଟ ଛୋଟ ପିଲା, 20-22 ବର୍ଷର ପିଲା। ଯଦି ତମେ ତାଙ୍କ ବିରୁଦ୍ଧରେ ଭୁଲ ନ୍ୟୁଜ୍ ଦେଖେଇବ, ସେମାନେ ଚିହିଁକିବାଟା ସ୍ୱାଭାବିକ। ସେମାନେ ଏମିତି ଆକ୍ସନ୍ ବା ଏମିତି ରିଆକ୍ସନ୍ ଦେବାଟା ବି ସ୍ୱାଭାବିକ। କିନ୍ତୁ ଆଉ ଗୋଟେ ଭଲ ଜିନିଷ ଦେଖିଲି ଯେ ଏକ ନିର୍ଦ୍ଦିଷ୍ଟ ବଡ଼ ବଡ଼ ଗଣମାଧ୍ୟମର ଚ୍ୟାନେଲର ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଉସ୍କଉଥାନ୍ତି, ମାନେ ଚିହିଁକୁଥାନ୍ତି, ରିଆକ୍ସନ୍ ଦେଉଥାନ୍ତି, କିନ୍ତୁ ଦେଖିବେ ଯେଉଁ ପ୍ରୋଟେଷ୍ଟର ମାନେ ଥିଲେ, ସେମାନେ ତାଳି ମାରିକି ମଜାକ କରିକି ତାଙ୍କ କଥାକୁ ଉଡ଼େଇ ଦେଉଥାନ୍ତି। କୋଉଠି ନା କୋଉଠି ଯଦି ଦେଖିବା ଯେ ଏଇଟା ଗୋଟେ ବହୁତ ଖରାପ କଥା। ମୁଁ ନିଜେ ଜଣେ ଜର୍ଣ୍ଣାଲିଷ୍ଟ। ମୁଁ ଯେତେବେଳେ ଦେଖିଲି, ମୋତେ ମଧ୍ୟ ଘଟଣାଟି ବହୁତ ଦୁଃଖ ଦେଲା। କିନ୍ତୁ କୋଉଠି ନା କୋଉଠି ଏଇ ଜିନିଷଟା ବି ଭାବିବାକୁ ବାଧ୍ୟ କଲା, ଆଜିକା ଡେଟ୍ରେ ଆପଣ କହିପାରନ୍ତି ଯେ ସାମ୍ବାଦିକତା କୋଉଠି ନା କୋଉଠି କର୍ପୋରେଟ୍ ହାଉସ୍ ମାନଙ୍କ ହାତରେ ବିକ୍ରି ହେଇଯାଇଛି, ଯୋଉଥିପାଇଁ ଗୋଟେ ସାମ୍ବାଦିକକୁ ନ୍ୟୁଜ୍ ପ୍ରସାରଣ କଲାବେଳେ ବା ଖବର ପ୍ରସାରଣ କଲାବେଳେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ନିଜର ମନକୁ ଗୋଟେ ଥର ପଚାରନ୍ତୁ ଯେ ଯେଉଁ ଜିନିଷଟି ଆପଣ ପ୍ରସାରଣ କରୁଛନ୍ତି, ସେଥିରେ କେତେ ସତ୍ୟତା ଅଛି ବା କେତେ ମିଥ୍ୟା ଅଛି। କାହିଁକି ନା ଗ୍ରାଉଣ୍ଡରେ କାମ ଆପଣ କରୁଛନ୍ତି, ଗ୍ରାଉଣ୍ଡରେ କାମ ଆମେ କରୁଛେ। ଆମ ବସ୍ ଆସିକି କରୁନାହାନ୍ତି। ଆଉ ଯେତେବେଳେ ସିଚୁଏସନ୍ ଫେସ୍ କରୁଛେ, ଆମେ କରୁଛେ। ଆମ ଓନର ଆସିକି ଫେସ୍ କରୁନାହାନ୍ତି ଏ ସିଚୁଏସନ୍। ତେଣୁକରି ଆମମାନଙ୍କୁ ମଧ୍ୟ ନ୍ୟୁଜ୍ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବା ଦରକାର, ଯେଉଁ ଖବରଟି ଆମେ ପ୍ରସାରଣ କରୁଛେ, ସେ ଖବର ଅନ୍ୟକୁ କେତେ ବ୍ୟଥିତ କରିବ ଆଉ ସେ ଖବରର ସତ୍ୟତା କେତେ। ନହେଲେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ସମସ୍ତଙ୍କୁ। ଏଥିରେ କେହି କିଛି କରିପାରିବେନି।